आनी भी ठिया गला फाइनली सपोर्ट Hey everyone, Namaskar. This is Vikram. Welcome back to my another new vlog. Today is International Women's Day. So first of all, happy Women's Day to all amazing women's. ଆଉ ଆଜି ଏଇ Women's Day ରେ ବହୁତ ଜଣଙ୍କୁ ମୁଁ ମିସ୍ କରୁଛି ଘରେ ମୋ ଆକ୍ଚୁଆଲି ମମି ନାହାନ୍ତି ପୁରୀ ପଳେଇଛନ୍ତି ତ ଘରେ ଖାଲି ଆମେ ଇପି ମୁଁ ଆଉ ଇଭି ଆଉ ଗୁଡିର ବି ଦେହ ଭଲ ନାହିଁ ସେ ଘରେ ଅଛି ତାଙ୍କ ଘରକୁ ଯାଇଛି ସେ ଯାଇପାରିବନି ଭୁବନେଶ୍ୱର ଆଉ ଭୁବନେଶ୍ୱର ଯିବାର ଗୋଟେ ପ୍ଲାନିଂ ବି ଅଛି ଯେହେତୁ ଆଜି ହଲିଡେ ତ ଭାବିଥିଲୁ ଆମେ ସମସ୍ତେ ଟିକେ ଭୁବନେଶ୍ୱର ଯିବା ଭୁବନେଶ୍ୱର ଆମ ସେଇ ଗ୍ରୁପ ଯିବା ଯୋଉମାନେ ହୋଲି ଭିଡିଓ ମୋର ଦେଖିଛନ୍ତି ସେମାନେ ଜାଣିଥିବେ ଆମ ଗ୍ରୁପରେ କିଏ ଆଉ ମୋ ପାଖରେ ଅଛନ୍ତି ଇଏ ହେଲା କି ମୁଁ ହେଲି କ୍ରିଷ୍ଣାର ସାନ ମାମୁଁ ଆଉ ଇଏ ମୁଁ ହେଲି ଇଶାନ ଆର ବଡ ମା ଆଉ ସମସ୍ତେ ଆମେ ଯିବା ଇଶାନ ଯିବା ଆମ ସହିତ ଭୁବନେଶ୍ୱର କ୍ରିଷ୍ଣା ଯାଇପାରିବନି ତାର ଏକ୍ଜାମ ଅଛି କାଲି +2 ଫାର୍ଷ୍ଟ ଇୟର ନା ଫାର୍ଷ୍ଟ ଇୟର ସରିଲା ସେକେଣ୍ଡ ଇୟର ଆଉ ସମସ୍ତେ ଯିବା ବହୁତ ମଜା କରିବା ଆଜି ଟିକେ ଚିକେନ ହେଇଛି ଚାଲ ଇପି ଚିକେନ ବନଉଛି ଦେଖିବା ଚିକେନ ହେଇଛି ଆଉ ବଢିଆ କଲର ତ ଦେଖା ହଉଛି ମୁଁ ବି ଲେଟରେ ନେଇକି ଆସିଲି ଆଜି ଟିକେ କାମ ଥିଲା ସକାଳୁ ଏବେ ଯିବା କ୍ରିଷ୍ଣା ବାହାରିଲାଣି ସେ ଘରକୁ ଯିବ କଣ କାମ ଅଛି ଘରେ ଫୋନ କରିଥିଲେ ସେ ଯିବ ଟିଭି କ୍ରିଷ୍ଣା ମାମୁଙ୍କୁ ଛାଡିଦବା ନା ଛାଡିବାନି କାହିଁକି ଭଲ ଲାଗେ ବୋରିଂ ଲାଗିବ ଆଉ ଟିକେ ବଡ ଯିବ ଆଜି ମୋ ପାଇଁ ଓମେନ୍ସ ଡେ ରେ କଣ ସ୍ପେଶାଲ ଜିନିଷ କିଣିବ? ଓମେନ୍ସ ଡେ ରେ ସ୍ପେଶାଲ ଜିନିଷ ରଖା ହେଇଛି ଏବେ ମୁଁ ଯାଉଛି ଲେଟ୍ ହେଇଗଲାଣି କ୍ରିଷ୍ଣାକୁ ଫାଷ୍ଟ ଛାଡି ଦେଇ ଆସେ ଘରେ ଦେଖିପାରୁଥାଏ ଆମେ ଯିବା ଏଇକା ଘରକୁ ଆଉ ମାନେ ଆମେ ରେଷ୍ଟୁରାଣ୍ଟ ଭାଇ ଆମର ଏଇକା ଆମେ ରାସ୍ତାରେ ଅଛୁ ଦେଖିଥିବେ ଯିବା ଆମେ ଫାଷ୍ଟ ଆମ ଘରକୁ ଯିବା ଦେବା କଣ ଗୋଟେ ଜିନିଷ ଅଛି ଦବା ତାପରେ ଆମେ ଫ୍ରାଇଡ ରାଇସ୍ ଆଉ ଇଭି କଣ ଖାଇବୁ ଆଜି ନା ଆମେ ତୋ ପାଇଁ କିଣି କଣ ଆଣିବା ଅଛି ହଁ ରାବିଡି କୁଲଫି ଖାଇବେ ରାବିଡି କୁଲଫି ଖାଲି ଖାଉଛୁ ଆଉ ସେଠିକି ଗଲାବେଳକୁ ତାର ଚେଞ୍ଜ ହେଇଯାଇଥିବ ହଁ କୁଲଫିରେ ଆଉ କଣ ହଁ ସେମାନେ ଖାଲି ତାର ମାନେ ଯେତେବେଳେ ଯୋଉଟା ଇଚ୍ଛା ହେଲେ ସେଇଟା ଖାଇଲେ ଆଉ ଭାଇ ସରପ୍ରାଇଜଟା ଇପି ପାଇଁ ରଖିଛନ୍ତି ନା ହଁ ସେଟା ପ୍ଲାନ୍ ଅଛି ଆଉ ଦେଖିପାରୁଥିବେ ଏଇଠି ଆମେ ବାହାରିଲୁ ଇଭି ଟିକେ ଅନେଇଲୁ ଚାଲ ଆମେ ବାହାରିବା ଇଭି ପୁରା ଖୁସି ଅଛି କୋଉଠୁ ନବା ଆମେ ଭେଜ ଫ୍ରାଇଡ ଏଇଟା ଭାଇ ଏଇଠି ହଁ ଆମେ ଆସିଲା ନେଇଯିବା ଏଇଠି ଆମ ଇଭି ମାନେ ଜିଦ୍ଦି କରିକି ଆଇଛନ୍ତି ନବା ପାଇଁ କୁଲଫି ନହେଲେ କେମିତି ଦୌଡ଼ି ଯାଉଛି ଭାଇ ଏଣ୍ଟ୍ରି ଆଇସ୍କ୍ରିମ୍ କୋଲ୍ଡ ଡ୍ରିଙ୍କସ୍ କିଣିବା ପରେ ଏବେ ପହଞ୍ଚି ଯାଇଛି କ୍ରିଷ୍ଣା ନେବା ପାଇଁ ଭେଜ ଫ୍ରାଇଡ୍ ରାଇସ୍ ଟିକେ ଟାଇମ୍ ଲାଗିବ 10 to 15 minutes ତ ଆମେ କିଛି ସମୟ ପରେ ମୁଁ ଆସି ନେଇଯିବି ଆଉ ସେମାନଙ୍କୁ ଛାଡ଼ିଦେବି ଆମେ ଏଇକା ଯିବା ଇଭି ବୁଲିକି ମଜା ଲାଗିଲା ତ ଜିନିଷ ନେଇଯା ହଁ ଇଭି ପୁରା ଆଜି ଖୁସି କେତେ ଜିନିଷ ଆଣିଛୁ ନା ସେ କେବେ ଖାଲି ହାତରେ ଯାଏନି ଭାଇ ଗାଡ଼ି ବୁଲଉଛନ୍ତି ଆମେ ଗେଟ୍ ଖୋଲିବା ଆରେ ଦେଖନ୍ତୁ କେମିତି ହଉଛି ଦେଖନ୍ତୁ କେତେ ଦୁଷ୍ଟ ମାନେ ରୋଡରେ ବି ସେ ଦୁଷ୍ଟ ହଉଛି ଏଇ ଆସ ନନଭେଜ ଖାଇବାକୁ ମାନେ କାଙ୍ଗାଳ ଆମେ ଏବେ ବାହାରିଲୁ ଭୁବନେଶ୍ୱର ରେଡି ଏବେ ଯିବା ସମସ୍ତଙ୍କ ପାଇଁ ଚକୋଲେଟ କିଣିଥିଲି କିନ୍ତୁ ଆଣି ହେଲାନି ସମସ୍ତେ ଆସିଯାଇଛନ୍ତି ଏବେ ଗାଡି ଭିତରେ ଜଣେ ଭାଇ ଆମର ସ୍କେଟିଂ କରିକି ଯାଉଛନ୍ତି ଇଶାନ ପାଗଳ ହେଇଗଲାଣି ଇଶାନ किया डिफेंडर गोटे बाहर ଏବେ ନୂଆ क्या बोला तूने किया डिफेंडर भुवनेश्वर मार्केट रे एई रोड किणवा ओ भाई मारो मुझे मारो तम भी पळे आसो यस फ्रेंड पहुंच जाइछु
ଚକା ଭଉରୀ କହିଦେ ଚକା ଚକା ଭଉରୀ ସେଇଥିରେ କହିଦେ ଚକା ଚକା ଭଉରୀ ସେଇଥିରେ ଚକା ଚକା କହିଦେ ଦେଖିକି ଯାଉଥାଅ ପଡିଯିବ ଏଇ ବାଦଲ ଏଇ ଅପା ପହଞ୍ଚି ଯାଇଛନ୍ତି ଆଉ ଆନି ଧାନି ଇଭି ସମସ୍ତଙ୍କୁ ପାଇଯାଇଛି ଏବେ ପାଖରେ। ଅପା ନମସ୍କାର ନମସ୍କାର ଗୋଟେ କିଣିକି ଦବ ଅପା ହାପି ଓମେନ୍ସ ଡେ ଚକଲେଟ ଆଣିଛୁ ଯାହା କିଣିପାରିବ ଆଉ ଶୁଣ ସେ ଦଉନି ଯାହା କିଣିପାରିବ ପର୍ସନ ବାଦଲ ଭାଇ ଦେବେ। ଇବି ଏଇଟା କଣ win କଲୁ? ସେଇଟା ଆନି ଇବି ସମସ୍ତେ ୱିନ୍ କରିଛନ୍ତି ଗୋଟେ ଗୋଟେ ସାଙ୍ଗେ ସାଙ୍ଗେ ଖୋଲା ହେଇଯିବ ନାଇଁ ମତେ ଦେ ସାଙ୍ଗେ ସାଙ୍ଗେ ୱିନ୍ କରୁ କରୁ ଖାଇ ଦେଇଛି ଆଉ ରଖିବାର ଚାନ୍ସ ନାହିଁ। 4 ଜଣ ବସି ଯାଇଛନ୍ତି ଖେଳିବା ପାଇଁ 4 ମହାରଥୀ ଗଲା ମିସ୍ ଇବି ଫାଷ୍ଟ ଟାଇମ୍ ଆଉଟ୍ 15 ସେକେଣ୍ଡ ଇବି ଭାଙ୍ଗି ଯିବ ଇବି କେତେ ଦୁଷ୍ଟ ସେ ଜଣେ ବସିବା ପାଇଁ ହେଇଛି ଇଏ ଠିଆ ହେଇଯାଇଛି ତା ସାଇଡ ରେ ଆଉ ଆନି ବି ଠିଆ ହେଇଗଲା ଫାଇନାଲି ସେପଟେ ଜଣେ ବସିବା କଥା ମାନେ 4 ଜଣ ଗୋଟେ ଘୋଡା ଉପରେ ମଜା ଆସିଗଲା ଅପା ୱିନର ଇପିର ବି ଗଳି ଯାଇଛି। ବହୁତ ସମୟ ପ୍ରତୀକ୍ଷା ପରେ ଆମେ ଫାଇନାଲି ବର୍ଗର ଆସି ଯାଇଥିଲା ଏତେ ଭିଡ ଆଜି ସଣ୍ଡେରେ ମ୍ୟାଚ୍ ଅଛି ଫାଇନାଲ ମ୍ୟାଚ୍ ସମସ୍ତେ ବସିକି ଆଉ ପ୍ଲେସ୍ ଛାଡୁନାହାନ୍ତି ଏଇଠି ବାଦଲ ଭାଇ ଅଛନ୍ତି ସେପଟେ ନେଇକି ଆସିବେ ବୋଲି ଖଚା ଖଚ ଭିଡ ଚାଲନ୍ତୁ ଏବେ ଖାଇବା ଉପରେ କନସେନଟ୍ରେଟ୍ କରିବା। ସମସ୍ତେ ବାହାରିଲୁ ଆମେ ଘରକୁ ଯିବା ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ ତ ଆମେ ତ ବହୁତ ସମୟ ହେଲାଣି ପହଞ୍ଚିଲୁଣୁ ଇପି ରୁମ୍ ଭିତରେ ଅଛି ଗିଫ୍ଟ କଥା ଯେଉଁ ଭିଡ଼ିଓରେ କହିଥିଲା ତାର ଗିଫ୍ଟ ଆକ୍ଚୁଆଲି ଆମେ ଅର୍ଡ଼ର କରିଥିଲୁ ସେଟା ଆସିଛି ଇପି ଯିବ ଏବେ ଯାହା ମାମାକୁ ଡାକିକି ନେଇକି ଆସ ତା ସରପ୍ରାଇଜ ଗିଫ୍ଟଟା ଦେଇଦେ ଏଠି ମାମା ଅଛି ମାମା ରେଡି ହେଇଗଲା ଆସ କପଡ଼ା ରେଡି ହେଇଗଲା କାଲି ଯୋଉ କହିନଥିଲୁ ଏଇଠି ମାମାର ଗିଫ୍ଟ ତୁ ମୋ ପାଇଁ ସରପ୍ରାଇଜ ରଖିଛୁ ମୁଁ ତୋ ପାଇଁ ବି ସରପ୍ରାଇଜ ଓପେନ କର ୱାଓ ଥ୍ୟାଙ୍କ ୟୁ ୱେଲକମ୍ ତୋ ପାଇଁ ଏଇଟା ସରପ୍ରାଇଜ ଏଇଟା ତ ମୁଁ ୱିଶ ଲିଷ୍ଟରେ ରଖିଥିଲି ମୋର ତମେ ବୋଧେ ମୋ ୱିଶ ଲିଷ୍ଟ ଦେଖିକି ମୋ ଫୋନ ଚେକ୍ କରିକି ନେଇ ଆସିଛ ଆଉ ନୁହେଁ ଯାଉ ମତେ ଆଜ୍ଞା ପଇସା ମୋ ପାଖକୁ ଯାଇଥିଲି ତମ ପାଖକୁ ପଇସାଟା ଗଲା ଖୁସି ମୁଁ ବହୁତ ଖୁସି ତୋ ପାଖରେ ଏବେ ମାମାର ଖୁସି ବହୁତ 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 ୱିଶ ପୁରା ପୁରା ହେଇଗଲା ମୋ ପାଇଁ ଚକଲେଟ ଆଣିଛି ତମର ଯଦି ଖାଇବ ଆମ ଘରକୁ ଆସ ସେମାନେ ଖାଇବେ ଇପିର ସୁଟା କେମିତି ହେଇଛି ସିରିୟସଲି ମୁଁ ୱିଶ ଲିଷ୍ଟରେ ରଖିଥିଲି ଇଏ ତାକୁ ଦେଖିକି କେତେବେଳେ ଗୋଟେ ମୁଁ ଶୋଇପଡ଼ିଲା ପରବର୍ତ୍ତୀ ରାତିରେ ତାକୁ ଅର୍ଡର କରିଦେଇଛନ୍ତି ଆଉ ସେଇଥିପାଇଁ ସେବେଠୁ କହୁଛନ୍ତି ତୋ ପାଇଁ ଗୋଟେ ସରପ୍ରାଇଜ ରଖିଛି ତମ ପାଇଁ ସରପ୍ରାଇଜ ଏଇଟା ତ ତମ ସରପ୍ରାଇଜ ଥିଲା ନୁହେଁ ଥ୍ୟାଙ୍କ ୟୁ ହଉ ଯାଅ ବହୁତ ସାରା ଟାୟାର୍ଡ ହେଇଯାଇଛି ସମସ୍ତେ ରେଷ୍ଟ କର ଆଉ ପୁରା ଟାଇଟ୍ ଆଜି ୱାନ୍ସ ଏଗେନ୍ ହାପି ଓମେନ୍ସ ଡେ ଖାଲି ଆଜି ଦିନଟା ନୁହଁ ସବୁ ଓମେନ୍ସ ମାନଙ୍କୁ ରେସପେକ୍ଟ କରିବା ଦରକାର ତ ଫାଇନାଲି ଆଜିର ବ୍ଲଗଟି ଏଇଠି ରଖୁଛୁ ଆଉ ନେକ୍ସଟ ବ୍ଲଗରେ ପୁଣି ଦେଖା ହବ ସେ ପର୍ଯ୍ୟନ୍ତ ହସୁଥାନ୍ତୁ ଖେଳୁଥାନ୍ତୁ ବୁଲୁଥାନ୍ତୁ ବିକଜ ଛୋଟ ଛୋଟ ମୁହୂର୍ତ୍ତ ହିଁ ଅସଲି ଜୀବନ ଥ୍ୟାଙ୍କ ୟୁ ନମସ୍କାର ଜୟ ଜଗନ୍ନାଥ।